ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଏଥର ବିଗ୍ ଫାଇଟ୍, ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ବିଜେଡି ଦୁର୍ଗରେ ଏଥର ହେବ କି ପରିବର୍ତ୍ତନ? ଚବିଶ ମହାସଂଗ୍ରାମରେ ଭଦ୍ରକର ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଲୋକେ ଦେଖିବେ ବିଗ୍ ଫାଇଟ୍। ଏଥର ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ବାଣୀକଲ୍ୟାଣ ମହାନ୍ତି। ବିଜେଡି ପୁଣି ବିଷ୍ଣୁବ୍ରତ ରାଉତରାୟଙ୍କୁ ରିପିଟ୍ କରିଛି, ଆଉ କଂଗ୍ରେସରୁ ଟିକେଟ୍ ହାତେଇଛନ୍ତି ଅଶୋକ ଦାସ। ନବୀନ ବିକାଶର ନାରା ନେଇ ବିଜେଡି ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ ମୈଦାନକୁ ଲାଇଛନ୍ତି, ଆଉ ବିଜେଡିକୁ ଚେକ୍ ଦେବାକୁ ଅଣ୍ଟା ଭିଡ଼ିଛି ବିଜେପି। ମୋଦି ଗ୍ୟାରେଣ୍ଟି ସହ ଏଥର ଡବଲ ଇଞ୍ଜିନ୍ ସରକାର ବାର୍ତ୍ତା ନେଇ ଲୋକଙ୍କୁ ଭେଟୁଛନ୍ତି ବିଜେପି ପ୍ରାର୍ଥୀ ବାଣୀକଲ୍ୟାଣ। ଅନ୍ୟପଟେ 2019 ନିର୍ବାଚନରେ ବିଜେଡି ନିକଟରୁ ମାତ୍ର 9518 ଖଣ୍ଡ ଭୋଟରେ ପରାଜିତ ହୋଇଥିବା କଂଗ୍ରେସ ପ୍ରାର୍ଥୀ ଅଶୋକ ଦାସ କର୍ମୀ ଓ ସମର୍ଥକଙ୍କୁ ନେଇ ଗାଁକୁ ଗାଁ ବୁଲି ଲୋକଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆଉ ଏ ମାଟି ସହିତ ମୁଁ ସ୍ୱତଃପୁତ ଭାବେ ଜଡ଼ିତ, ଏଇ ମାଟିରେ ମୋ ଦେହ ଗଢ଼ା ହେଇଛି। ମୁଁ ବାସୁଦେବପୁର ମାଟିର ପୁଅ, ମୁଁ ଜାଣିଛି ଏ ମାଟିରେ କ'ଣ କଷ୍ଟ ଅଛି କ'ଣ ନାହିଁ। ସବୁ ଜିନିଷ ସମୟ ଅନୁସାରେ ସବୁ ଜିନିଷ ସମସ୍ତଙ୍କର ସଲ୍ଭ କରିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ଆପଣ ଦେଖନ୍ତୁ, ମୋତେ ଏଇ ନଦୀ ପୋଲଠୁ ଆରମ୍ଭ କରିକି ପାଣିଠୁ ଆରମ୍ଭ କରି ସବୁ ପ୍ରକାର ଅସୁବିଧା ଅଛି। 45 ବର୍ଷର ଗୋଟେ ବଂଶବାଦର ଯେଉଁ ରାଜନୀତି ଏଠି ଶାସନ ଚାଲିଥିଲା, ଯେଉଁଥିପାଇଁ ଲୋକ ଆଜି ଅବହେଳିତ ଅଛନ୍ତି, ନିଷ୍ପେଷିତ ଅଛନ୍ତି, ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ଘରେ ବାପାଟେ ମରିଗଲା ବେଳକୁ ପୁଅ ଆସିପାରୁନି ପାଣି ଦେବା ପାଇଁ, ସେସବୁ ଜିନିଷ ଆଉ ହେବ ନାହିଁ। ଭୋଟର ଜାଣିଛନ୍ତି କାହାକୁ ଜିତେଇବେ, ଆଉ ସେ ଭୋଟ ଯେଉଁ ଆଙ୍ଗୁଳିରେ ଭୋଟ ଦେବେ ସେ କେଉଁ ଜାଗାରେ ଦେବେ, କିଏ ଜିତିବ, କେବଳ ଜନତା ହିଁ ଜନାର୍ଦ୍ଦନ। ସେଥିପାଇଁ ମୋର ଦୃଢ଼ ବିଶ୍ୱାସ, ଲୋକଙ୍କର ଜନମତ ନିଶ୍ଚିତ ଭାବରେ ଆମ ସହିତ ରହିବ। 19 ମସିହାରେ ବହୁତ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେଇକି ମୋତେ ନିର୍ବାଚିତ କରିଥିଲେ। 2024 ପୁନର୍ବାର ମୁଁ ବିଶ୍ୱାସ ରଖିଛି, ମୋତେ ବହୁତ ଭଲ ପାଇବା ଦେଇକି ଏବଂ ଆଶୀର୍ବାଦ ଦେଇକି ମୋତେ ପୁନର୍ବାର ବିଧାୟକ କରିବେ ଏବଂ ଆଗାମୀ 5 ବର୍ଷ ତାଙ୍କ ପାଇଁ କାମ କରିବାର ସୁଯୋଗ ଦେବେ। ସର୍ବପ୍ରଥମେ ଗୋଟେ ପରିବାର ଏଠି ଯେଉଁ ମୂଳଦୁଆ ସ୍ଥାପନ କରିଛନ୍ତି ଆମଦାନୀ ନେତା, ଆମେ ଆମଦାନୀ ନେତାଙ୍କୁ ଏଠି ଗ୍ରହଣ କରିବା ପାଇଁ ଇଚ୍ଛା କରୁନାହୁଁ। ଏ ମାଟିର କିଏ ବି ସନ୍ତାନ ହେଉନା କାହିଁକି, ସେ ମୁଁ ହୁଏ କି ଆଉ କି ଯିଏ ବି ହେଉନାହାନ୍ତି କାହିଁକି, ଏଠି ଜଣେ ବାସୁଦେବପୁର ଅଧିବାସୀ ପ୍ରତିନିଧିତ୍ୱ କରିବାର ଆବଶ୍ୟକତା ରହିଛି। ଦ୍ୱିତୀୟ କଥା, ବିକାଶ। ଏଥର ବାସୁଦେବପୁରରେ ବହୁଛି ପରିବର୍ତ୍ତନର ନାରା। ନିର୍ଦ୍ଦିଷ୍ଟ ଏକ ପରିବାର ପାଖରେ 1990 ଶାସନଭାର ରହିଛି। 1990 ଓ 1995 ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ ଜନତା ଦଳରୁ ବିଧାୟକ ହୋଇଥିବା ବେଳେ 2000 ବିଜେଡି ଟିକେଟରୁ ଜିତି ଆସୁଥିଲେ, ଆଉ 2019 ତାଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟ ବିଜେଡିରୁ ପ୍ରାର୍ଥୀ ହୋଇ ବନିଥିଲେ ବିଧାୟକ। ଏଥର ପୁଣି ବିଷ୍ଣୁବ୍ରତଙ୍କ ଉପରେ ଆସ୍ଥା ପ୍ରକଟ କରିଛି ବିଜେଡି। ହେଲେ ବିକାଶକୁ ପ୍ରସଙ୍ଗ କରି ପରିବାରବାଦକୁ ନିଶ୍ଚିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବାସୁଦେବପୁରବାସୀ। ବାସୁଦେବପୁର କେବେ ଦେଖିନଥିବ, ଏଥର ଯେଉଁ ଫାଇଟ୍ ହେବ, ତ୍ରିମୁଖୀ ଫାଇଟ୍ ହେବ, ଜବରଦସ୍ତ ଫାଇଟ୍ ହେବ। କାରଣ ଗୋଟେ ପରିବାର ହାତରେ 35 ବର୍ଷ ଶାସନ ରହିଲା ପରେ ଆମର 5ଟା ମୁଦ୍ଦା ନିହାତ ଜରୁରୀ, ସବୁ ସମସ୍ତଙ୍କର ଆବଶ୍ୟକ। ପ୍ରଥମ ରହିଲା 2ଟା ଘାଟର ପୁଲ ନିର୍ମାଣ, କୋଷ୍ଟ କେନାଲ ଶ୍ମଶାଣି ପାଲଟି ଯାଇଛି, ମେଡ଼ିକାଲ କଥା ନ କହିବା ଭଲ। ପ୍ରଥମେ କଥା ହେଲା ବାସୁଦେବପୁର ଏଥର ଜବରଦସ୍ତ ଫାଇଟ୍ ହେବ, ଏଥିରେ ସନ୍ଦେହ ନାହିଁ। ନିର୍ବାଚନ ତ ଯେଉଁଠି ଦେଖନ୍ତୁ ସବୁଆଡ଼େ 3 ଦଳର କଡ଼ା ଟକ୍କର ହେଉଛି। ଆମେ ଏଠି ପ୍ରାର୍ଥୀ ଦେଖିକି ଆଗେ ଯିଏ ମାଟିର ଉନ୍ନତି କରୁଛନ୍ତି କି କରିବାକୁ ଚାହୁଁଛନ୍ତି କି କରିବେ ସେମିତିଆ ପ୍ରାର୍ଥୀ ଦେଖିବୁ, ଯାହାକି ଆମ ମାଟିରେ ଯେ ଉନ୍ନତି କରୁଛନ୍ତି ତାଙ୍କୁ ଆମେ ଭୋଟ କ'ଣ ଉନ୍ନତି ଦେବୁ। ଗୋଟିଏ ପଟେ ମୋଦି ଗ୍ୟାରେଣ୍ଟି ଓ ଅନ୍ୟପଟେ ନବୀନଙ୍କ ବିକାଶ, କାହାକୁ ଲୋକେ ଗ୍ରହଣ କରିବେ ନା କଂଗ୍ରେସକୁ ଆପଣାଇବେ ତାହା ନିର୍ବାଚନ ଫଳାଫଳ କହିବ। ବାସୁଦେବପୁର ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।